ରାଧା ଏଭ୍ରିୱାନ୍, ଆମେ ଆଜି ଡିସ୍କସନ୍ କରିବା ସେଟ୍ 2। ସେଟ୍ 1 ପ୍ରାକ୍ଟିସ୍ କରିଦେଇଥିବ। ସେଟ୍ 2 ଯେଉଁ ଅଛି ଆମର, ତାପରେ ଡିସ୍କସନ୍ କରିବା ଗ୍ରାମାର ୱିଥ୍ ଆମର ଯେଉଁ ସବଜେକ୍ଟିଭ୍ ଅଛି କ୍ୱେଶ୍ଚନ୍, ଯେଉଁ ଆସୁଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍, ତାପରେ ମଧ୍ୟ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏଠୁ କ୍ୱେଶ୍ଚନ୍ ଆସିବା ଚାନ୍ସ ଅଛି, ସେଇଥିପାଇଁ ପ୍ରାକ୍ଟିସ୍ କର। ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ କିଛି କ୍ୱେଶ୍ଚନ୍ ଆସିବନି। ପ୍ରାକ୍ଟିସ୍ ସେଟ୍ରୁ ହିଁ କ୍ୱେଶ୍ଚନ୍ ଡାଇରେକ୍ଟ ପକାଏ। ବାସ୍, ଆମେ ଆରାମସେ ପ୍ରାକ୍ଟିସ୍ କରିବା, ଆରାମସେ ଦେଖିବା କ'ଣ କ'ଣ ଅଛି। ଓକେ, ଦେଖ ସେକେଣ୍ଡ କ'ଣ ଅଛି। ଫାର୍ଷ୍ଟ ଦେଖ, କାନ୍ତକବି କେଉଁ ଉପନ୍ୟାସଟି ଜନମାନସରେ ବେଶ ପରିଚିତ? କେଉଁର? ଡଗର ନା କଣା ମାମୁଁ? ଏଇ ଦୁଇଟା ଭିତରୁ ମୋତେ କୁହ, କାନ୍ତକବିଙ୍କ କେଉଁ ଉପନ୍ୟାସଟି ଜନମାନସରେ ବେଶ ପରିଚିତ? ବେଶ ପରିଚିତ କେଉଁଟାରେ? ତୁମେ ଜାଣିଛ, କଣା ମାମୁଁ। କଣା ମାମୁଁ ତାଙ୍କର ବେଶ ପରିଚିତ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଷ୍ଟାର ଚିହ୍ନ ମାରିଦେଉଛି। ଏଇଟା ଅଛି କ୍ୱେଶ୍ଚନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍କଳ ଜନନୀକୁ କେଉଁ, ହଁ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ନଦୀ ନା ପବନ ନା ହ୍ରଦ ନା ସମୁଦ୍ର? କହିଲେ ସମସ୍ତେ, ତୁମେ ସମସ୍ତେ ଜାଣିଛ, ପରୀକ୍ଷାରେ ପଢ଼ିଛ, ସମୁଦ୍ର। ସମୁଦ୍ର ହିଁ ଧୋଇ ଦେଉଛି। ହେଲା। ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ପର୍ବତକୁ ଉଦ୍ଧାର କରିଥିଲେ? କହିଲ, ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ପର୍ବତ ଉଦ୍ଧାର କରିଥିଲେ? ରାବଣକୁ ନା ଅଶ୍ଳେଷା ନା କୁମ୍ଭକର୍ଣ୍ଣ ନା ହିରଣ୍ୟ କଶିପ? କହିଲେ ଦେଖିବା, କେଉଁ କାହାକୁ ମାରିକି? ତମେ ଜାଣିଛ, ଅଶ୍ଳେଷାକୁ ମାରିଥିଲେ। କାହାକୁ ମାରିଥିଲେ? ଅଶ୍ଳେଷାକୁ ମାରିକି କୈଳାସ ପର୍ବକୁ ଉଦ୍ଧାର କରିଥିଲେ। ତାପରେ ଦେଖ, 4 ନମ୍ବର କ'ଣ କହିଛି? 4 ନମ୍ବର କ୍ୱେଶ୍ଚନ କ'ଣ ଦେଖ, ସେତେବେଳେ ଭୀମ କେଉଁଠାରେ ଅବସ୍ଥାନ କରୁଥିଲେ? ବିନ୍ଧ୍ୟ ପର୍ବତରେ ନା ଋଷ୍ୟମୁଖ ପର୍ବତରେ ନା ବିରାଟ ରାଜ୍ୟରେ ନା କିଷ୍କିନ୍ଦା ପର୍ବତରେ? କେଉଁଠାରେ ସିଏ କରୁଥିଲେ ରେ? ସେତେବେଳେ ଭୀମ କେଉଁଠାରେ ଅବସ୍ଥାନ କରୁଥିଲେ? ବିନ୍ଧ୍ୟ ପର୍ବତରେ ନା ଋଷ୍ୟମୁଖ ପର୍ବତରେ ନା ବିରାଟ ରାଜ୍ୟର ସମସ୍ତେ ନା କିଷ୍କିନ୍ଦା ପର୍ବତରେ? ସମସ୍ତେ କହିଲ, 4 ନମ୍ବର ଉତ୍ତର କ'ଣ ହେବ? କରେକ୍ଟ ଆନ୍ସର ମୋତେ କୁହ। ତ ଜାଣିଛ, ଋଷ୍ୟମୁଖ ପର୍ବତରେ ସିଏ କ'ଣ କରୁଥିଲେ? ଅବସ୍ଥାନ କରୁଥିଲେ। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। କାହା ନିକଟରେ ରାବଣର କୂଟନୀତି ନିଷ୍ଫଳ ହେଲା? ତ ନିଜେ କହିଲ, କାହା ନିକଟରେ ହେଇଥିଲା ନିଷ୍ଫଳ? ଆମର ପ୍ରଭୁ ଭକ୍ତି ନା ବୀରତ୍ୱ ନା ପୁଣ୍ୟବଳ ନା ଧର୍ମବଳ? କାହା ଆଗରେ ହାର ମାନିଥିଲା? ନା ପ୍ରଭୁ ଭକ୍ତିଙ୍କ ଆଗରେ ହାର ମାନିଥିଲା ଆମର ରାବଣଙ୍କର କୂଟନୀତି। ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? ବିଭୀଷଣ ନା ଶୁକଦେବ ନା ସାରଣ ନା ଅଙ୍ଗଦ ନା ସୁଗ୍ରୀବ? ରାବଣକୁ ଦେବରୂପ ବୋଲି କିଏ ସମ୍ବୋଧନ କରିଥିଲେ? କିଏ ସମ୍ବୋଧନ କରିଥିଲେ? ତୁମେ ଜାଣିଛ, ବୀରତ୍ୱ ସମ୍ବୋଧନ କରି, ସରି, ବୀରତ୍ୱ ନୁହେଁ, ତମ ଶୁକ ସାରଣ ସମ୍ବୋଧନ କରିଥିଲେ। କିଏ ରେ? ଶୁକ ସାରଣ ସମ୍ବୋଧନ କରିଥିଲେ। କିଏ? ଶୁକ। ରାବଣକୁ ଦେବରୂପ ବୋଲି କିଏ ସମ୍ବୋଧନ କରିଥିଲେ? ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତେଣୁ ହେଉଛି ଦେବ ଶୁକ ସାରଣ ସମ୍ବୋଧନ କରିଥିଲେ। ଚିଲିକା ତୋହର ଏଇ ଶୋଭ ଶୋଭାବନ୍ନ ବର୍ଣ୍ଣସବର୍ଣ୍ଣମୟ ଦୃଶ୍ୟ ଡ୍ୟାସ୍ ଚିରନ୍ତନ ନା ଆୟତନ ନା ଭ୍ରାମ୍ୟମାନ ନା ସାୟନ୍ତନ? 7 ନମ୍ବର କ୍ୱେଶ୍ଚନ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା ଅଛି। ବହୁତ ପିଲା ଏଇଠି କନଫ୍ୟୁଜ। ସାୟନ୍ତନ ଦୃଶ୍ୟ କୁହାହେଇଛି କ୍ୱେଶ୍ଚନ ହବ। ଚିଲିକାର କେମିତି ପକେଇ ଦେଖ କ୍ୱେଶ୍ଚନଟିକୁ, ପିଲା ବହୁତ ଏଇଠି ଭୁଲ କରନ୍ତି। ଏଠି ସାୟନ୍ତନ ଅପସନ୍ ଠିକ୍ ହେବ। ଏଇଥିପାଇଁ ଠିକ୍ ହେଲା ନା ଚିଲିକା ଆମର ସାୟନ୍ତନ ଦୃଶ୍ୟ ଅଛି ବିଷୟ ନା, ସେଥିପାଇଁ ସାୟନ୍ତନକୁ ଆଣିବ। ଏବେ ଚିରନ୍ତନ, ଆୟନ୍ତନ, ଭ୍ରାମ୍ୟମାଣ ଇଏ କେବେ କରେକ୍ଟ ଆନ୍ସର ହେଇପାରିବ ନାହିଁ। ତାପରେ ଦେଖ, କାହା ଯୋଗୁଁ ଚିଲିକାର ଲୋକ କୋଳାହଳ କ୍ରମଶଃ ନିଶ୍ଚଳ ହେଉଥିଲା? ରାତି ଆଗମନ ନା ରୌଦ୍ରତାପ ନା ଝଡ଼ ଆଗମନ ନା ବର୍ଷାପାତ? କହିଲରେ। ରାତ୍ରି, ଯେତେବେଳେ ରାତ୍ରି ହେଇଯାଏ ସେ ନିଶ୍ଚଳ ହେଇଯାଆନ୍ତି ସବୁ, ଯେ ଯୁଆଡ଼େ ସବୁ ପଳେଇ ଯାଆନ୍ତି। ତାପରେ ଦେଖ, 9 ନମ୍ବର କ'ଣ କହିଛି? ଉଚ୍ଚ କୁଆଁର ଧ୍ୱନିକୁ କବିତାରେ କାହା ସହ ତୁଳନା କରାଯାଇଛି? କଳିଙ୍ଗର ମଧୁର ଗାନ ନା ସରସ୍ୱତୀଙ୍କ ବୀଣା ଝଙ୍କାର ନା କୋଇଲିର କୁହୁତାନ ନା ସମୀର ସଙ୍ଗୀତ ଗାନ? କୋଉଟା ମୋତେ କହିଲ ରେ? ନା ସରସ୍ୱତୀଙ୍କ ଯେଉଁ ବୀଣା ଝଙ୍କାର ଅଛି, ସରସ୍ୱତୀଙ୍କ ଯେଉଁ ବୀଣା ଝଙ୍କାର ଅଛି, ତା ସହିତ ତୁଳନା କରାଯାଇଛି। ଉଚ୍ଚ ଓଙ୍କାର ଧ୍ୱନିକୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ବାଲ୍ମୀକି ଆଶ୍ରମରେ ନିକଟ ପ୍ରବାହିତ କ୍ଷୁଦ୍ର ନଦୀର ନାମ କ'ଣ ଥିଲା? କହିଲେ ଦେଖିବା। ତମାସ ନା ସରସ୍ୱତୀ? ଏ ଦୁଇଟା ଭିତରୁ ମୋତେ କହିଲେ, କୋଉ ଆନ୍ସର କୋଉଟା ହବ? ସମସ୍ତେ ଜାଣିଛ, ତମାସ ନଦୀ। କ'ଣ ଜାଣିଛ? ତମାସ ନଦୀ ସମସ୍ତେ ଜାଣିଛ, ବାଲ୍ମୀକି ଆଶ୍ରମରେ ଅଛି। ତାପରେ ଦେଖ, ନବୀନ ଯୁଗର ତରୁଣମାନଙ୍କ ହାତରେ କୋଟି ପ୍ରତିଭ ଦେଖି କେଉଁମାନଙ୍କର ଶଙ୍କିତ ହୋଇ ଉଠିବ? କେଉଁମାନଙ୍କର ଶଙ୍କିତ ହୋଇ ଉଠିବ ରେ? କହିଲେ ଦେଖିବା। ପ୍ରଶାସନ ନା ପୁଞ୍ଜିପତି ନା ଚନ୍ଦ୍ର ସୂର୍ଯ୍ୟ ତାରା ନା ସରକାରୀ କଳ? କୋଉଟା କହିଲ ଦେଖିବା। ନବୀନ ଯୁଗର ତରୁଣମାନଙ୍କ ହାତରେ କୋଟି ପ୍ରଦୀପ ଦେଖି କେଉଁମାନଙ୍କର ଶଙ୍କିତ ହୋଇ ଉଠିବେ? ପ୍ରଶାସନ ନା ଚନ୍ଦ୍ର ସୂର୍ଯ୍ୟ ତାରା ନା ପୁଞ୍ଜିପତି ନା ସରକାରୀ କଳ? କୋଉଟା କୁହ, କରେକ୍ଟ ଆନ୍ସର କୋଉଟା ହବ? ସମସ୍ତେ ଜାଣିଛ, ଚନ୍ଦ୍ର ସୂର୍ଯ୍ୟ ତାରା। ଚନ୍ଦ୍ର ସୂର୍ଯ୍ୟ ତାର ହେଉଛି ଆମର କରେକ୍ଟ ଆନ୍ସର। ଶୁଣ, ହଁ, ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ କେଉଁ କବିତାରେ ଅନ୍ତଃସ୍ୱର? ଜାଗବନ୍ଦନ ହରା, ସର୍ବଂସହା ମାଟି, ଚିଲିକାର ସାୟନ୍ତନ ଦୃଶ୍ୟ, ବନ୍ଦେ ଉତ୍କଳ ଜନନୀ। ଜାଗବନ୍ଦନ ହରା, ସର୍ବଂସହା ମାଟି, ଚିଲିକାର ସାୟନ୍ତନ ଦୃଶ୍ୟ, ବନ୍ଦେ ଉତ୍କଳ ଜନନୀ। 12 ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ ଜାଣିଛ ଶୋଷଣମୁକ୍ତ କାହାକୁ କୁହାଯାଇଥିଲା? ଜାଗବନ୍ଦନ ହରାକୁ କୁହାଯାଇଥିଲା। ଓକେ, ଦେଖ, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭାରି ରଖିଛି? କେଉଁଠାରେ ହସ କଥା ଭାରି ରଖିଛି ରେ? ନଈ ସମୁଦ୍ରରେ, ନା ସବୁଜ ବଣରେ, ନା ଝରଣା କୂଳରେ, ନା ସମୁଦ୍ର କୂଳରେ? କେତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ପକେଇଛି ନା। ନଈ ସମୁଦ୍ରରେ ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? କେଉଁଠାରେ? ନଈ ସମୁଦ୍ରରେ ଭରି ରଖିଥିଲା ରେ। ମନୁଷ୍ୟର କେଉଁ ଚେତନାରେ, ଦେଖିପାରୁଛ, ମନୁଷ୍ୟ କେଉଁ ଚେତନାରେ ଜାଗ୍ରତ ପାଇଁ ସର୍ବଂସହା ମାଟି, ସର୍ବଂସହା ମାଟି କବିତାର ଆହ୍ୱାନ ଦିଆଯାଇଛି? କେଉଁଟାରେ କହିଲେ ମୋତେ ଶୁଭମ? ସୁପ୍ତ ଦିବ୍ୟ ଚେତନା, ନା ଅର୍ଦ୍ଧ ଚେତନା, ନା ସୁପ୍ତ ଚେତନା, ନା ସାଂସ୍କୃତିକ ଚେତନା? ତୁମେ ଜାଣିଛ ସୁପ୍ତ ଦିବ୍ୟ ଚେତନା। 14 ନମ୍ବର କୋଉଟା କରେକ୍ଟ ଆନ୍ସର ହବ? ତୁମେ ଜାଣିଛ ଦିବ୍ୟ ଚେତନା। ତାର ହେଉଛି ଫକୀରମୋହନ ଉତ୍କଳ ଭ୍ରମଣ ଅନୁକରଣ କାନ୍ତକବି କ'ଣ ରଚନା କରିଥିଲେ? କଟକ ଭ୍ରମଣ, ନା ଉତ୍କଳ ସଫର, ନା କଟକ ସଫର, ନା ହନୁମନ୍ତର ବସ୍ତ୍ରହରଣ? କହିଲେ ମୋତେ କରେକ୍ଟ ଆନ୍ସର କୋଉଟା ହବ ରେ? 15 ନମ୍ବର କରେକ୍ଟ ଆନ୍ସର କୋଉଟା ହବ? ଫକୀରମୋହନଙ୍କର ଉତ୍କଳ ଭ୍ରମଣ ଅନୁକରଣରେ କାନ୍ତକବି କ'ଣ ରଚନା କରିଥିଲେ? କ'ଣ ରଚନା କରିଥିଲେ ରେ? ତ ସମସ୍ତେ ଜାଣିଛ କଟକ ସଫର ରଚନା ସିଏ କରିଥିଲେ। କାନ୍ତକବି ରଚିତ, କାନ୍ତକବି ରଚିତ କେଉଁ ଗଳ୍ପରେ, ସମସ୍ତଙ୍କୁ ଦେଖାଯାଉଛି ନା ରେ? ଦେଖ, କାନ୍ତକବି ରଚିତ କେଉଁ ଗଳ୍ପରେ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି? ଅଭୁଲା କାହାଣୀ ହୋଇ ରହିଛି। ଜୀବନ୍ତ ମରଣ, ଦେହିପଦ ପଲ୍ଲବ ମୁଦାରମ, ବୁଢ଼ା ଶଙ୍ଖାଳି, ମହାପ୍ରୟାଣ। କହିଲେ ଦେଖିବାରେ କୋଉଟା କରେକ୍ଟ ଆନ୍ସର? ନା ବୁଢ଼ା ଶଙ୍ଖାଳି। କିଏ ରେ? ବୁଢ଼ା ଶଙ୍ଖାଳି ହେଉଛି ଆମର କାନ୍ତକବି ରଚିତ କେଉଁ ଗଳ୍ପର ପ୍ରେମ ଓ କରୁଣା ଭାବ ପାଠକମାନଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି? କୋଉଟା? ବୁଢ଼ା ଶଙ୍ଖାଳି। ଗୋବିନ୍ଦା ଭାଇ କିପରି ଲୋକ ଥିଲେ? କହିଲେ ଦେଖିବା, ଗୋବିନ୍ଦା ଭାଇ କିପରି ଆମର ଲୋକ ଥିଲେ? ସମସ୍ତେ ଜାଣିଛ ଆଜୀବନ ଅକର୍ମା ଓ ଅବାହିତା। ଏଇଟା ହେଉଛି କରେକ୍ଟ ଆନ୍ସର। ଯିଏ ବହି ପଢ଼ିଥିବ ସେ ଡାଇରେକ୍ଟ ଆନ୍ସର କହୁଥିବ, ଆଜି ଜୀବନ ଅକର୍ମା ଓ ଅବିବାହିତା। ଅପସନ୍ ପଢ଼ୁନି, ଏଇଥିପାଇଁ ତମେ ବହୁତ କନଫ୍ୟୁଜ୍ ହେଇଯିବ। ଡାଇରେକ୍ଟ ଉତ୍ତର ସହିତ ପ୍ରାକ୍ଟିସ୍ କର। ଓକେ, ତାପରେ ଦେଖ 18 ନମ୍ବର କ'ଣ କହୁଛି ଦେଖ। କାହାକୁ ମହାଭାରତର କର୍ଣ୍ଣଧାରା କୁହାଯାଇଛି? କାହାକୁ କୁହାଯାଇଛି? ସମସ୍ତେ ମୋତେ କହିଲ, କାହାକୁ କର୍ଣ୍ଣଧାରା କୁହାଯାଇଛି ରେ? ତ ସମସ୍ତେ ଜାଣିଛ ଅର୍ଜୁନକୁ କର୍ଣ୍ଣଧାରା ବୋଲି କୁହାଯାଇଛି। ଓକେ, ଅପସନ୍ ପଢ଼ୁନି, ତମେ ଜାଣିଛ ଅପସନ୍ ପଢ଼ି କିଛି ଫାଇଦା ହିଁ ନାହିଁ ଆମର। ଆମେ ଡାଇରେକ୍ଟ ପ୍ରଶ୍ନକୁ ଉତ୍ତର ସହିତ କନେକ୍ଟ କରି ଶିଖିଦେବା ଦରକାର। ହିନ୍ଦୁମାନଙ୍କ ମତରେ ଲକ୍ଷ୍ୟ ସ୍ତରରେ ପହଞ୍ଚିବାକୁ ହେଲେ କେଉଁ ଉନ୍ନତି ସର୍ବାଦୌ କରଣୀୟ? କେଉଁ ଉନ୍ନତି ଦରକାର? ସମସ୍ତେ କହିଲ, କେଉଁ? ଡାଇରେକ୍ଟ ଉତ୍ତର କୁହ। ଶାରୀରିକ ଓ ମାନସିକ ଯଦି ଉନ୍ନତି ନ ହେବ ତାହେଲେ ଆମେ କ'ଣ କରିପାରିବା ନାହିଁ? ଉନ୍ନତି କରିପାରିବା ନାହିଁ। ଓକେ, ସେ ଦେଇଛି ମାନସିକ ବୈଷୟିକ ଉନ୍ନତି, ନା ବୈଷୟିକ ଶାରୀରିକ ଉନ୍ନତି, ନା ମାନସିକ ନୈତିକ ଉନ୍ନତି? ନା, ଶାରୀରିକ ସହିତ ମାନସିକ ଯଦି ଉନ୍ନତି ଥିବ ତାହେଲେ ଆମେ ଉପରକୁ ଉପରକୁ ଉଠିପାରିବା। ଶୂନ୍ୟସ୍ଥାନ ପୂରଣ କର। ବୈଜ୍ଞାନିକମାନେ ଡ୍ୟାସ୍ ଓ ଡ୍ୟାସ୍ ଉଦ୍ଭାବନ କରି ମାନବମାନଙ୍କୁ ଧ୍ୱଂସପଥର ପଥ୍ୟ କରୁଛନ୍ତି। ପରମାଣୁ ବୋମା, କ୍ଷେପଣାସ୍ତ୍ର, ନା ମାରାତ୍ମକ ଗ୍ୟାସ୍ ବିସ୍ଫୋରଣ, ଯାନବାହନ ଓ ବିସ୍ଫୋରକ, ନା ମାରାତ୍ମକ ଗ୍ୟାସ୍ ଓ ପରି କ୍ଷେପଣ କ୍ଷେପଣ ମୋତେ କହିଲ କ୍ଷେପଣାସ୍ତ୍ର। ତାହେଲେ ମୋତେ କହିଲ କେଉଁ ଆନ୍ସରଟା ଠିକ୍ ଆନ୍ସର? ସେ କହି ତମେ ନିଜେ ଜାଣିଛ, ଯିଏ ବହି ପଢ଼ିଥିବ ଡାଇରେକ୍ଟ ଆନ୍ସର କହିପାରିବ, ମାରାତ୍ମକ ଗ୍ୟାସ୍ ଆଉ ହେଉଛି ବିସ୍ଫୋରକ। ମାରାତ୍ମକ ଗ୍ୟାସ୍ ଏବେ ସବୁ ଦେଖ, ଦିଲ୍ଲୀରେ କେମିତି ଗ୍ୟାସ୍ ସବୁ ଚାଲୁଛି, ଅକ୍ସିଜେନ୍ ଠିକ୍ ସେ ପାଇପାରୁନି, ପିଓର ଅକ୍ସିଜେନ୍ ନାହିଁ। ସେଥିପାଇଁ ଓଡ଼ିଶାରେ ଜନ୍ମ ହେଇଛ ଧନ୍ୟ ମନେ କର। ତାପରେ ଦେଖ, ଇଜ୍ରାଇଲରେ ହିବ୍ରୁ ଭାଷା କ'ଣ ସ୍ଥାପିତ ହୋଇଛି? ଭାଷା କାଉନସିଲ୍, ନା ଭାଷା ସୋଭିଏଟ୍, ନା ଭାଷା ଏକାଡେମୀ, ନା ଭାଷା ବିଶ୍ୱବିଦ୍ୟାଳୟ? କୋଉଟାରେ? ତମେ ଜାଣିଛ ଭାଷା କାଉନସିଲ୍ ତାଙ୍କର ସ୍ଥାପିତ ହୋଇଛି। କିଏ ମାତୃଭାଷାକୁ ମାତୃସ୍ଥାନ ବୋଲି ମନ୍ୟମାନ ମନେ କରୁଥିଲେ? ତମେ ଜାଣିଛ ଗାନ୍ଧିଜୀ। ଡାଇରେକ୍ଟ କୁହ, ଏତେ କଥା ଅପସନ୍ ଗୋଟେ ଦରକାର ନାହିଁ। ଶ୍ରୀ ରାମକୃଷ୍ଣ କେତେ ଜଣ ସନ୍ନ୍ୟାସୀ ଥିଲେ? କେତେ ଜଣ ଥିଲେ? 16 ଜଣ ଥିଲେ। ଡାଇରେକ୍ଟ ଉତ୍ତର କୁହ, ଅପସନ୍ କିଛି ପଡ଼ିବା ଦରକାର ନାହିଁ। ଇଏ ହେଉଛି କରେକ୍ଟ ଡାଇରେକ୍ଟ ଆନ୍ସର। ଇଏ ସବୁ ଆମର ଡାଇରେକ୍ଟ ଆନ୍ସର, ବୁଝିପାରିଲ ତ? କିଏ, ଏଇଟା ସବୁ ମଡର୍ଣ୍ଣ କ୍ୱେଶ୍ଚନ। ଇଏ ମଡର୍ଣ୍ଣ କ୍ୱେଶ୍ଚନ ପେପର, ଇଏ ମଡର୍ଣ୍ଣ କ୍ୱେଶ୍ଚନ ପେପର, ସବୁ ମଡର୍ଣ୍ଣ କ୍ୱେଶ୍ଚନ ପେପର ଅଛି। କିଏ ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଉଥିଲେ? କିଏ ମୋତେ କହିଲ ରେ, କିଏ ଆମର ଏଇ ଯେଉଁ କଇଁଚ କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଉଥିଲେ? ତୁମେ ସମସ୍ତେ ଜାଣିଛ ରାମକୃଷ୍ଣଙ୍କ ଶିଷ୍ୟମାନେ, ବହୁତ ଅସୁବିଧାରେ ସେମାନେ ଚଳୁଥିଲେ। ରାମକୃଷ୍ଣ ଶିଷ୍ୟମାନେ ଆମର ଯେଉଁ ଏଇ ପତ୍ର, କେଉଁ ପତ୍ର ନା କଇଁଚ କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଉଥିଲେ। କିଏ ନାଟ୍ୟ ଭାରତୀୟ ଉପାଧିରେ ଭୂଷିତ ହୋଇଥିଲେ? କିଏ କହିଲ? ବାଳକୃଷ୍ଣ ମହାନ୍ତି ନା ଜଗନ୍ନାଲ ନା ଅଶ୍ୱିନୀ କୁମାର ଘୋଷ ନା କୀର୍ତ୍ତିଚନ୍ଦ୍ର ଘୋଷ? କିଏ ରେ? ତମେ ସମସ୍ତେ ଜାଣିଛ, ଅଶ୍ୱିନୀ କୁମାର ଘୋଷ, ଯିଏକି ଆମର ନାଟ୍ୟ ଭାରତୀୟ ଭାରତୀ ଉପାଧି ଭୂଷଣ ହୋଇଥିଲେ। କେଉଁ ମାସରେ ସମାଜ ଖବରକାଗଜ ପ୍ରକାଶିତ ହୋଇଥିଲା? ଏଇ ଯେଉଁ ସମାଜ, ଆମର ଯେଉଁ ନ୍ୟୁଜ୍ ପେପର ଯେଉଁ ଅଛି, ସମାଜ ପତ୍ରକାଗଜ କେଉଁ ମାସରେ ପ୍ରକାଶ ପାଇଥିଲା? ସମସ୍ତେ ଏଇଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ନଲେଜ, ଜେନେରାଲ ନଲେଜ କଲେ ଚଳିବ। 1918 ମସିହା ନା 1919 ମସିହା ନା 1920 ମସିହା ନା 1921 ମସିହା? କହିଲେ ସମସ୍ତେ, ତୁମେ ସମସ୍ତେ ଜାଣିଛ, 1919 ମସିହାରେ ସମାଜ ଖବରକାଗଜ ପ୍ରକାଶ ପାଇଥିଲା। 1919, ମନେ ପକାଅ, 1919ରେ ସମାଜ ଖବରକାଗଜ ପ୍ରକାଶ ପାଇଥିଲା, 1919ରେ। କାଠୁରିଆ ପ୍ରତି ଲେଖକଙ୍କ ଆଚରଣ କିପରି ଥିଲା? ବହୁତ ଭଲ ଥିଲା ନା ବହୁତ ରକ୍ଷ ଥିଲା ନା ହିଂସା ଓ ଅସହ୍ୟ ଭାବ ଥିଲା ନା ଆନ୍ତରିକତା ହୀନ ନଥିଲା? କ'ଣ ଥିଲା ରେ? ତମେ ଜାଣିଛ, ଆନ୍ତରିକତା ନଥିଲା, ଏତେ ଭଲସେ କଥା ହଉ ନଥିଲେ। ହଁ, କାଠୁରିଆ ଘୋଡ଼େଇ ହୋଇଥିବା ଅଳ୍ପ ଉଷା ବିଶିଷ୍ଟ ନାଲି ଧଡ଼ିର ଶାଢ଼ୀକୁ ସେ କେଉଁଠାରେ ଲଗାଇଥିଲା? ଚାକୁଣ୍ଡା ଗଛ ଡାଳରେ ନା ତରାଟ ଗଛ ଡାଳରେ ନା ବେଗୁନିଆ ଗଛ ଡାଳରେ ନା ଚମ୍ପା ଗଛ ଡାଳରେ? କହିଲ ମୋତେ, କରେକ୍ଟ ଆନ୍ସର କେଉଁଟା ହେବ ରେ? କରେକ୍ଟ ଆନ୍ସର ତ ଜାଣିଛ, ବେଗୁନିଆ ଗଛ ଡାଳରେ। କେଉଁଟାରେ କରିଥିଲେ ସିଏ? ବେଗୁନିଆ ଗଛ ଡାଳ ତା ଯେଉଁ ଗାମୁଛାଟାକୁ ଟାଙ୍ଗି ଦେଇଥିଲା। କଳିଙ୍ଗ ମହାରାଜାମାନଙ୍କ ସମସ୍ତ ଆଦେଶ ଶିରଧର୍ମ ଶିରଧୈର୍ଯ୍ୟ, ଏ ଉକ୍ତିଟି କାହାର? କହିଲ ଦେଖିଆ। କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରଧୈର୍ଯ୍ୟ, ଏ ଉକ୍ତିଟି କାହାର ଥିଲା? ଏ ଉକ୍ତିଟି କାହାର ଥିଲା? ରାଜେଶ୍ୱରୀ ନା ମହାମନ୍ତ୍ରୀ ନା କୁରୁବକୀ ନା ସେନାପତି? କୁହରେ, କାହାର ଏ ଉକ୍ତିଟି ଥିଲା? ମୋତେ ସମସ୍ତେ କହିଲ। ତୁମେ ସମସ୍ତେ ଜାଣିଛ, ମହାମନ୍ତ୍ରୀଙ୍କ ଏ ରାଜ୍ୟ ଥିଲା। ହେଲା, କଳିଙ୍ଗ ମହାରାଜାଙ୍କ ସମସ୍ତ ଆଦେଶ ଶିରଧାର୍ଯ୍ୟ କିଏ କହିଥିଲେ ନା ମହାମନ୍ତ୍ରୀ କହିଥିଲେ। ତାପରେ 23 ନମ୍ବର ଦେଖ କ'ଣ କହିଛି। ଇତିହାସ କ'ଣ କହିଛି? ଇତିହାସ କାହା ନାମରେ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ? କାହା ନାମ ହେଇଛ? ପ୍ରଜାମାନଙ୍କର ରାଜାଙ୍କର ନା ସାମ୍ରାଜ୍ୟ ସ୍ଥାପନ କରୁଥିବା ରାଜାଙ୍କର ନା ପ୍ରଜାପଡ଼ିତ ରାଜାଙ୍କର ନା ସାମ୍ରାଜ୍ୟ ସ୍ଥାପନ ନ କରିଥିବା ରାଜାଙ୍କର? କେଉଁଟାରେ ନିଜେ କହିଲେ, କେଉଁଟା? ତମେ ଜାଣିଛ, ସାମ୍ରାଜ୍ୟ ସ୍ଥାପନ କରୁନଥିବା ରାଜା। ଯେଉଁମାନେ ସାମ୍ରାଜ୍ୟ ରାଜ୍ୟ ସ୍ଥାପନ କରିନଥିବେ, ସେମାନଙ୍କର ଏଠି ଉଚ୍ଚ ସ୍ୱରରେ କିଛି ପ୍ରଚାର କରାଯିବ ନାହିଁ। ବେଲ ଅସ୍ୱସ୍ଥ ବଟବୃକ୍ଷ ଗଳ୍ପଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, ସବୁଠି ଇମ୍ପୋର୍ଟାଣ୍ଟ ଏଇଟା। ବେଲ ଅସ୍ୱସ୍ଥ ଓ ବଟବୃକ୍ଷ ଗଳ୍ପଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଝଙ୍କାର ନା ଆସନ୍ତାକାଲି ନା ଦୁର୍ମୁଖ ନା ନବରବି? କେଉଁଟା ପ୍ରକାଶ ପାଇଥିଲା ନା ନବରବିରେ ପ୍ରକାଶ ପାଇଥିଲା। ମଦନପୁର ମୌଜା ଓ ନଟରବାବୁଙ୍କର ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ଗଛର ନାମ କ'ଣ ଥିଲା? ସେ ପ୍ରକାଣ୍ଡ ଗଛର ନାମଟା କ'ଣ ଥିଲା? କ'ଣ ଥିଲା? ତମେ ଜାଣିଛ, ବରଗଛ ଥିଲା। କ'ଣ ଥିଲା? ବରଗଛ ଥିଲା। 33 ନମ୍ବର ଦେଖ, ସୁବ୍ରତଙ୍କ ସାରସ୍ୱତ ପ୍ରେରଣାର ଉତ୍ସ କିଏ ଥିଲେ? ଯେଉଁ ସୁବ୍ରତଙ୍କ ଯେଉଁ ସାରସ୍ୱତ ପ୍ରେରଣା, କ'ଣ କହୁଛି, ପ୍ରେରଣାର ଉତ୍ସ କିଏ ଥିଲେ? କିଏ ଥିଲେ କହିଲ? ତମେ ନିଜେ ଜାଣିଛ କିଏ ଥିଲେ ରେ। ପୁରବୀ ଥିଲେ। ତାଙ୍କ ଯେଉଁ ସାରସ୍ୱତ ପ୍ରେରଣା କିଏ ଥିଲେ? ପୁରବୀ ଥିଲେ। କୀର୍ତ୍ତି ଥିଲେନି, ସୁରଭି ଥିଲେନି, ଅରବି ମଧ୍ୟ ଥିଲେ ନାହିଁ। ଫଲ୍ଗୁ ନାଟିକାର କେଉଁ ପରିବାରରେ ଚିତ୍ର ଚରିତ୍ର ହୋଇଛି? ସମ୍ଭ୍ରାନ୍ତ, ଯୌଥ ନା ମଧ୍ୟବିତ୍ତ ନା ଶିକ୍ଷିତ? କୋଉଟା ହେଇଛି ରେ? ନା ମଧ୍ୟବିତ୍ତ ଆମର ହେଉଛି ଚିତ୍ର ଚରିତ୍ର ହୋଇଛି। 35 ନମ୍ବର ଦେଖ, କୋଣାର୍କ ଏକାଙ୍କିରେ କେଉଁ ପ୍ରସଙ୍ଗ ଉପରେ ନାଟ୍ୟାୟିତ ହୋଇଛି? ମନ୍ଦିର ସ୍ଥାପନା ନା ମନ୍ଦିରର କାରୁକାର୍ଯ୍ୟ ନା ମନ୍ଦିରର ଦଧିନ ଦଧିନ ଉତି ନା ବସିବା ରାଜାଙ୍କର ଚିନ୍ତାଧାରା? କୋଉଟା କାର୍ଯ୍ୟ ହେଇଛି ରେ? ତମେ ଜାଣିଛ, ଆମର ହେଉଛି ମନ୍ଦିର ଦଧି ନଉତି ବସିବା। 35 ନମ୍ବର ହେଉଛି କରେକ୍ଟ ଆନ୍ସର ହେଉଛି ସି। ଗଛଟି ପାଣିରେ ଜଳିଗଲା, ଏହା କାହିଁକି? ଏଇଟା କେମିତି ଜାଣିଛ? ଗଛଟି ପାଣିରେ ଜଳିଯିବ କି? ତାର ଯୋଗ୍ୟତା ହିଁ ନାହିଁ, ଯୋଗ୍ୟତା ଅଭାବରୁ। ଯୋଗ୍ୟତା ଅଭାବରୁ, ଏ ଅପସନ୍ ହେଉଛି କରେକ୍ଟ ଆନ୍ସର। ଏଇଟା ତମ ଗ୍ରାମାର ବହିରୁ ପ୍ରଥମ କ୍ୱେଶ୍ଚନ୍ ଅଛି, ଯୋଗ୍ୟତା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ବାକ୍ୟ ରୂପ କହୁଛି, ସରଳ ବାକ୍ୟ ନା ଯୌଗିକ ନା ଜଟିଳ ନା ମିଶ୍ର? କହିଲ, ତ ଜାଣିଛ ଏଇଟା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଳୟ ଲାଭ କରିଥାଏ, ଏଇ ବାକ୍ୟର ସଂକ୍ଷେପ କଲେ କ'ଣ ହେବ? ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରାଥାଏ। ଏଠାରେ ସଂକ୍ଷେପରେ କାହାକୁ? ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା। ଏଠାରେ ସଂକ୍ଷେପଣ କାହା ସାହାଯ୍ୟରେ ହୋଇଛି? କୁଦନ୍ତ ଦ୍ୱାରା ନା ତଦ୍ଧିତ ଦ୍ୱାରା, ସନ୍ଧି ଦ୍ୱାରା? କହିଲେ, କହିଲେ ଦେଖିବା। କୁଦନ୍ତ ଦ୍ୱାରା ଏଠି କ'ଣ ହେଇଛି? ତାକୁ ଛୋଟ କରିକି ଲେଖାଯାଇଛି। ଓକେ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ତ ନିଜେ କହିଲେ, ସମ୍ବୋଧନ ପଦ କେଉଁଠାରେ ବସିପାରେ? ଗ୍ରାମାର ବହିରେ ଯିଏ ପଢ଼ିଥିବ ଉତ୍ତର କହିପାରିବ ଆରାମସେ। ନିଜେ କୁହ, ବାକ୍ୟ ଆରମ୍ଭରେ ବା ଶେଷରେ ମଧ୍ୟ ବସିପାରିବ। ହେଲା, ବାକ୍ୟ ଆରମ୍ଭରେ ବା ଶେଷରେ ମଧ୍ୟ ଜଣେ ବସିପାରିବ। ବୁଝିପାରୁଛ? ତାପରେ ଦେଖ କହୁଛି ଅପରାହ୍ନ ଏଇ ଶବ୍ଦରେ ନନ୍ତବିଧିର କାରଣ କ'ଣ କହୁଛି। ଏ ଭିତରେ ଏଇ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଏଇ ଗ୍ରାମାରଟା। ଅପରାହ୍ନ ଏଇ ଶବ୍ଦର ନନ୍ତବିଧିର କାରଣ, ବିଧିର କାରଣ କ'ଣ? ନ ପୂର୍ବରୁ ହ ଥିବାରୁ, ନ ପୂର୍ବରୁ ହ ଥିବାରୁ, ନା ନ ପୂର୍ବରୁ ପ ବର୍ଗ ବର୍ଣ୍ଣ ଥିବାରୁ, ନା ନ ପୂର୍ବରୁ ଆ ଥିବାରୁ, ନା ଏକ ପଦର ର, ଏକ ପଦରେ କ'ଣ ଅଛି? ର ଅଛି, ଓ ନ ପରେ ହ ଥିବାରୁ। ଏଇଟା ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖ 41 ନମ୍ବର କ'ଣ ଅଛି ଦେଖିବା। 41 ନମ୍ବର କ'ଣ ଅଛି ଦେଖିବା ଆମେ। ଗବେଷଣା ଏଠାରେ ସତବିଧି ହେବାର କାରଣ କ'ଣ ଥିଲା କହିଲେ ଦେଖିବା। ଏଠି ହେବାର କାରଣ କ'ଣ ଅଛି? ଗବେଷଣା ଏଠାରେ ସତବିଧି ହେବାର କାରଣ କ'ଣ? ଏ ପରେ ସ ଥିବାରୁ, ନା ଗ ପରେ ସ ଥିବାରୁ, ନା ଐ ପରେ ସ ଥିବାରୁ, ସ ପରେ ନ ହୋଇଥିବାରୁ। କହିଲେ ଦେଖିବା ରେ, ଏ ପରେ ସ ଥିବାରୁ, ନା ଗ ପରେ ସ ଥିବାରୁ, ନା ଐ ପରେ ସ ଥିବାରୁ, ସ ପରେ ଅ ହୋଇଥିବାରୁ। ସବୁଠୁ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ଛାଡ଼ିବନି, ଏଇ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ ନିଜେ କହିପାରିବ ଏ ପରେ ସ ଥିବାରୁ, ଏ ପରେ ସ ଥିବାରୁ ଗବେଷଣା ହେଇଛି। ଓକେ, ତାପରେ କ୍ୱେଶ୍ଚନ୍ ଦେଖ, ସୁକେ କ'ଣ ଲେଖିଛି? ସୁକେଶିନୀ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? କେଉଁ ଦୃଷ୍ଟି? ସୁଖେଶିନୀ କେଉଁ ଦୃଷ୍ଟିରୁ ଅଶୁଦ୍ଧରେ? ଆଉ ଲିଙ୍ଗଗତ ହେଉଛି ଅଶୁଦ୍ଧ। ନିମ୍ନତ ମଧ୍ୟ କେଉଁଟି ଶୁଦ୍ଧ ରୂପ? ପୂଜାସ୍ପଦ, ଶୌଚନ୍ୟତା, ବିସର୍ଜନ, ପରସ୍ପର। କୋଉଟା ହେଉଛି କରେକ୍ଟ ଆନ୍ସର୍? ତମେ ଜାଣିଛ ପରସ୍ପର ହେଉଛି ଆମର କରେକ୍ଟ, ହେଉଛି ସ୍ପେଲିଂ ଠିକ୍ ଅଛି। ଗାୟକ ପଦ୍ୟକୁ ଗାନ କଲାବେଳେ ସୁର ଲମ୍ବାଇ ନିଜ ସୁବିଧା ଅନୁସାରେ କେଉଁ ଛନ୍ଦରେ ଯତିପାତ କରିଥାଏ? କୋଉଟା ଦେଖ ଭଲ? ଦାଣ୍ଡି ନାରେ ଦାଣ୍ଡି ଦେଖିବ, ଦାଣ୍ଡି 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 ଦେଖିବ, ଗ୍ରାମାର ବହି ଦାଣ୍ଡି ଦେଖିବ, ସେଇଟା ତମର ନିଜ ମନ ଅନୁସାରେ ତମେ ସୁର ମଧ୍ୟ ଲମ୍ବେଇ ପାରିବ, କମେଇ ପାରିବ। ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ମଙ୍ଗଳ ଉଇଲା ଉଷା କବିତା କେଉଁ ଛନ୍ଦରେ ଲେଖାଯାଇଛି? ଏଇ ଯେଉଁ ସାହିତ୍ୟ ସିନ୍ଧୁ ଯେଉଁ ପୁସ୍ତକରେ ଅଛି ମଙ୍ଗଳ ଉଇଲା ଉଷାଟା କେଉଁ ଛନ୍ଦରେ ଲେଖା ହେଇଛି ମୋତେ କହିଲେ? ଶଙ୍କରାଭରଣ, ନା ରାମକେରି, ନା ଯୋଖୀ, ନା ବିଶ୍ୱାସ ବିଭାସ କେଦାର? କହିଲ କୋଉଟା ଲେଖା ହେଇଛି ରେ? ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ 45 ନମ୍ବର ଆସିବାର ଚାନ୍ସ ବହୁତ ଅଛି। କୁହ କୋଉଟା ଲେଖା ହେଇଥିଲା? ତ ଜାଣିଛ ଚକ୍ଷୁରେ ଲେଖା ହେଇଛି। କୋଉଟାରେ? ଚକ୍ଷି। ତାପରେ ଦେଖ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ ଏଇ କବିତାଟି କେଉଁ ଛନ୍ଦର ରଚିତ ହୋଇଛି? ମୁକ୍ତ ଛନ୍ଦ, ନା ଭାଗବତ ବାଣୀ, ନା ନଟବାଣୀ, ନା ରାମକେରି? ଜାଣିପାରୁଛ କ୍ୱେଶ୍ଚନ୍ ଗ୍ରାମାର କୋଉଠି ପକଉଛି? ମୋ କଥା ବୁଝେ, କୋଉଠି ଗ୍ରାମାର ବହିଟାକୁ ପ୍ରପର ପଢ଼ିକି ଯିବ। ଏଠି ତ ପ୍ରାକ୍ଟିସ୍ କରିଦେଲେ 15ଟା କ୍ୱେଶ୍ଚନ୍, କିନ୍ତୁ ବହିକି ବାର ବାର ରିଡ୍ କରିଯିବ ଗ୍ରାମାର ବହିଟା, କାରଣ ସେଠୁ ତମେ କ୍ୱେଶ୍ଚନ୍ ପଢ଼ିଥିଲେ ଆହୁରି ମଧ୍ୟ ସଠିକ୍ ଭାବରେ ଲେଖିପାରିବ। ଆମେ ତ ଆସୁଛୁ ଖାଲି ପ୍ରାକ୍ଟିସ୍ କରିଦେଇ ପଡ଼ୁ, କିନ୍ତୁ ତମେ ପ୍ରପର ଭାବରେ ପ୍ରାକ୍ଟିସ୍ କରିକି ଯିବା ଦରକାର। ଓକେ, ତାହେଲେ ସେ କ'ଣ କହିଛି ଆମେ ଜାଣିଛେ, ୟାର ହେଉଛି ଭାଗବତ ବାଣୀ। କ'ଣ ହେବ? ଭାଗବତ ବାଣୀ ହେବ। ନିଜ ସଂସ୍କୃତିକୁ ଅବହେଳା ନ କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା ଉଚିତ ନୁହେଁ। ଏଇ ବାଗରେ କେଉଁ ଲୋକବାଣୀ ବ୍ୟବହାର କରାଯାଇଛି? ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। 47, ନିଜ କଥା ଆଗେ, ନିଜ କଥା ନ ବୁଝି ଅନ୍ୟ କଥା ବୁଝିବା, ଏମିତି ଘର ଠାକୁର ନ ପୂଜା କରି ଅନ୍ୟ ଠାକୁର ପୂଜା କରିବା, ଏଇଟା କ'ଣ ଠିକ୍ କଥା କି? ଠିକ୍ କଥା ନୁହେଁ। ଏ ଅପସନ୍ କରନ୍ତି। ଅତି ଗର୍ବଭାବ ପ୍ରଦର୍ଶନ କରିବା ନିମନ୍ତେ କେଉଁ ଲୋକବାଣୀଟି ପ୍ରକାଶ କରିବା? ଅତି ଗର୍ବ, ଧରାକୁ ସରା ମଣିଆ, ଧରାକୁ ସରା। 48 ନମ୍ବର ହେଉଛି କରେକ୍ଟ ଆନ୍ସର୍। 48 ନମ୍ବର ଧରାକୁ ସରା କରିବା। ଏଇଟା ସବୁ ମଡର୍ଣ୍ଣ କ୍ୱେଶ୍ଚନ୍ ଉପରେ ମଧ୍ୟ ଏଇଟା ଅଛି। ବହୁ ଅବାନ୍ତର କଥା କହିବା ଅର୍ଥରେ କେଉଁ ରୂଢ଼ି? ବହୁ ଅବାନ୍ତର ମାନେ କୁହାମୁଣ୍ଡା କପିଳା କୁହନ୍ତିନି ନା, ବହୁ ଅବାନ୍ତର କଥା କହିବା କୁହାମୁଣ୍ଡା କପିଳା। ତାପରେ ଦେଖ, ଭାରତୀୟ ହକି ଦଳ ଦେଶର ଗୌରବ ରକ୍ଷା ଲାଗି କରିଛି ଶୂନ୍ୟସ୍ଥାନ କେଉଁ ରୂଢ଼ି ପ୍ରକାଶ କରୁଛି? ଭାରତୀୟ ହକି ଦଳ ଦେଶର ଗୌରବ ରକ୍ଷା ଲାଗି କରୁଛି, କହିଲ ଦେଖିବା। କୁମ୍ଭୀର କାନ୍ଦଣା, ନା କାଠିକର ପାଠ, କୋଉଟାରେ? ନା ଜୀବନ ମୂର୍ଚ୍ଛା ସଂଗ୍ରାମ। ଜୀବନ ମୂର୍ଚ୍ଛା ସଂଗ୍ରାମ, ପ୍ରାଣ ଚାଲିଯାଉ ପଛେ କିନ୍ତୁ ଆମେ ଲଢ଼େଇ କରିକି ଆଣିବୁ। ବାସ୍, ଆମର ସେଟ୍ 2 ମଧ୍ୟ ପ୍ରାକ୍ଟିସ୍ ହେଲା। ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି ପ୍ରାକ୍ଟିସ୍ କର। ଫିର୍ ନେକ୍ସଟ ଆମର ସେଟ୍ 3 ନେଇକି ଆସି 5ଟି 6ଟି ସେଟ୍ ପ୍ରାକ୍ଟିସ୍ କରିଦେବା ଆରାମସେ, ଆହୁରି ମଧ୍ୟ ସର୍ଟଟା ତମର ଇମ୍ପ୍ରୁଭ୍ ମଧ୍ୟ ଧୀରେ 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 ହେଇଯିବ। ବେଷ୍ଟ ସ୍କୋର ମଧ୍ୟ ନେଇକି ଆସିବ। ରାଧେ ରାଧେ।